ମହାପ୍ରଭୁ କେମିତି ଅଧାଗଢ଼ା ହେଲେ, ତା ପଛର କାରଣ କ'ଣ? କେଉଁଠୁ ଆସିଲା ଦାରୁ? କେଉଁଭଳି ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଜଗନ୍ନାଥ ହୋଇଗଲେ? ମଧ୍ୟ ଭାରତରେ ଅବନ୍ତୀ ନାମକ ଏକ ରାଜା ଥିଲେ। ସେଠିକାର ରାଜା ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଦିନେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଜସେବାକୁ ଏକ ଋଷି ଆସିଥିଲେ। ସେ ଋଷି ରାଜାଙ୍କୁ ଜଣାଇଲେ, ଓଡ଼ିଶାର କେଉଁ ଜାଗାରେ ଭଗବାନ ନୀଳମାଧବ ବେଶରେ ପୂଜା ପାଉଛନ୍ତି ଓ ତାଙ୍କୁ ଗୁପ୍ତ ମନ୍ତ୍ରଣା ଦେଇଗଲେ। ଏକଥା ଶୁଣି ରାଜା ବହୁତ ଆନନ୍ଦିତ ହୋଇଗଲେ ଓ ଭଗବାନଙ୍କ ସନ୍ଧାନ ନିମନ୍ତେ ସେ ଓଡ଼ିଶାକୁ 4 ଜଣ ମୁଖ୍ୟ ସେନାକୁ ପଠାଇଲେ ଏବଂ ଓଡ଼ିଶାର ପୂର୍ବ ଭାଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଗଲା। ଦିନେ ବିଦ୍ୟାପତି ଭଗବାନଙ୍କ ସନ୍ଧାନ ନିମନ୍ତେ ଜଙ୍ଗଲରେ ବୁଲୁଥାନ୍ତି। ଜଙ୍ଗଲରେ ଦେଖିଲେ କିଛି ନାରୀମାନେ ସେଠି ଫୁଲ ତୋଳା କରି ଖେଳ କରୁଛନ୍ତି। ସେ ସେଠି ଯାଇ ପଚାରିଲେ, ତୁମେ କିଏ? ସେ ନାରୀ ଜଣକ ଉତ୍ତର ଦେଲେ, ମୁଁ ହେଲେ ଲଳିତା, ଏ ଜଙ୍ଗଲର ମୁଖିଆ ଶବର ରାଜଙ୍କର ପୁତ୍ରୀ ଲଳିତା। ତାପରେ ବିଶ୍ୱାବସୁ ଶବର ରାଜଙ୍କ ଝିଅ ଲଳିତା ସାଥିରେ ବିଦ୍ୟାପତିଙ୍କର ବିବାହ ହୋଇଗଲା। ବିଦ୍ୟାପତି ପ୍ରତିଦିନ ଦେଖନ୍ତି ଶବର ବିଶ୍ୱାବସୁ ପ୍ରଭାତରୁ ଫୁଲ ଭୋଗ ଥାଳି ନେଇ କୁଆଡ଼େ ଯାଉଛନ୍ତି। ସେ ଦିନେ ସନ୍ଦେହ କଲେ ଆଉ ଲଳିତାଙ୍କୁ ପଚାରିଲେ, ବାବା ସବୁଦିନ କୁଆଡ଼େ ପ୍ରଭାତରୁ ଫୁଲ ଚାଙ୍ଗୁଡ଼ା ଧରି ଯାଉ? ଏସବୁ ଶୁଣି ଲଳିତା କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ ଆଉ ବିଦ୍ୟାପତି ତାଙ୍କୁ ଶପଥ କରି ପଚାରିଲେ, ତୁମେ ମୋତେ ସତ କୁହ, ତୁମର ପିତାଶ୍ରୀ ପ୍ରତିଦିନ ପ୍ରଭାତରୁ ଫୁଲ ଭୋଗରାଗ ଧରି କୁଆଡ଼େ ଯାଉଛନ୍ତି? ଏସବୁ ଶୁଣି ଲଳିତା ବିଦ୍ୟାପତିଙ୍କ କଥାକୁ ଟାଳି ପାରିଲେ ନାହିଁ ଏବଂ ଭଗବାନ ନୀଳମାଧବଙ୍କୁ ଦେଖା କରାଇବା ନିମନ୍ତେ ନେଇଗଲେ। କିନ୍ତୁ ତାଙ୍କୁ ଜଣାଇଲେ, ଏକଥା ବହୁତ ଗୁପ୍ତ, କାହାକୁ କଣାଇବ ନାହିଁ। ସେଥିପାଇଁ ତାଙ୍କ ଆଖିରେ ପଟି ବାନ୍ଧି ତାଙ୍କୁ ଭଗବାନ ନୀଳମାଧବଙ୍କ ପାଖକୁ ନେଇ ଏହାପରେ କିଛି ଦିନ ପରେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖା କରିବାକୁ ଅବନ୍ତୀ ରାଜ୍ୟକୁ ଗଲେ ଏବଂ ସେଠାରେ ଯାଇ ରାଜାଙ୍କୁ ଜଣାଇଲେ ଯେ ସେ କେଉଁଭଳି ଭାବରେ ଭଗବାନଙ୍କୁ ଦେଖା କରି ଆସିଛନ୍ତି। ଏସବୁ ଶୁଣି ରାଜା ବହୁତ ଖୁସି ହୋଇଗଲେ ଏବଂ ସେ ଦେଖା କାଳ ବିଳମ୍ବ ନ କରି ଦେଖା କରିବାକୁ ଉତ୍କଣ୍ଠା ଜାଗ୍ରତ କଲେ। ତାପରେ ବିଦ୍ୟାପତି ଓ ରାଜା ଦୁହେଁ ଆସି ପହଞ୍ଚିଗଲେ ଘଞ୍ଚ ଜଙ୍ଗଲରେ ଦେଖିବା ପାଇଁ କେଉଁ ଗୁମ୍ଫାରେ ଭଗବାନ ଶ୍ରୀକୃଷ୍ଣ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପଚାରିଲେ, ତୁମେ କେମିତି ସେ ପଥ ଜାଣିପାରିବ? ତୁମ ଆଖିରେ ତ ପଟି ବନ୍ଧା ଯାଇଥିଲା। ବିଦ୍ୟାପତି କହିଲେ, ମୁଁ ଯେଉଁ ପଥ ଦେଇ ଯାଇଥିଲି ସେତେବେଳେ ମୋ ଅଣ୍ଟାରେ କିଛି ସୋରିଷ ବାନ୍ଧି ନେଇ ଯାଇଥିଲି। ଏବେ ସୋରିଷ ବୁଣି ବୁଣି ଯାଇଥିଲି। ଏବେ ସେ ସୋରିଷ ଗଛ ରୂପରେ ପରିଣତ ହୋଇଯାଇଥିବ। ସେ ସୋରିଷ ଗଛକୁ ଚିହ୍ନଟ କରି ଆମେ ଯାଇ ଗୁମ୍ଫାରେ ପହଞ୍ଚିଯିବା। ରାଜା ଏସବୁ ଶୁଣି ବିଦ୍ୟାପତିଙ୍କୁ ଧନ୍ୟବାଦ ନ ଦେଇ ରହିପାରିଲେନି। କହିଲେ, ବିଦ୍ୟାପତି, ତୁମେ ବହୁତ ଚତୁରତା ସହିତ ଏସବୁ। ରାଜା ଓ ବିଦ୍ୟାପତି ଯେତେବେଳେ ଯାଇ ଗୁମ୍ଫାରେ ପହଞ୍ଚିଲେ ଦେଖିଲା ବେଳକୁ ଗୁମ୍ଫାରେ କିଛି ନଥିଲା ଓ ଆକାଶରୁ ଶୂନ୍ୟବାଣୀ ହେଲା, ହେ ରାଜା, ମୁଁ ବହୁତ ଦିନ ହେଲା ଏଠି ପୂଜା ପାଇଲିଣି। ଏବେ ଏଠାରୁ ମୋର କାର୍ଯ୍ୟ ସରିଗଲା। ପ୍ରଭୁ କହିଲେ, ଗଭୀର ଗଣ୍ଡ ଜଳରେ ମୁଁ ଦାରୁ ରୂପରେ ଭାସୁଛି। ସେଠୁ ତମେ ଆଣି କାରିଗରକୁ ଡକେଇ ଗୋଟେ ମୂର୍ତ୍ତି କରି ମୋତେ ମନ୍ଦିରରେ ନେଇ ପୂଜା କର। ମୋର ଏଠି ରହିବାର ସମୟ। ତାହାପରେ ଦାରୁକୁ ଆଣିବା ପାଇଁ ହାତୀ, ଘୋଡ଼ା, ବ୍ୟାଘ୍ର ଯେତେ ସବୁ ବଳ ରାଜା ପ୍ରଦାନ କଲେ, କିନ୍ତୁ ଦାରୁକୁ ଆଣିପାରିଲେ ନାହିଁ। ଯେତେବେଳେ ବିଶ୍ୱାବସୁ ଶବର ଯାଇ ହାତଟିଏ ପକାଇ ଦେଇ ଦାରୁ ଉପରେ କହିଲେ, ପ୍ରଭୁ, ମୁଁ ଯଦି ତୁମକୁ ସ୍ୱଚ୍ଛ ମନରେ ପୂଜା କରିଥାଏ, ତୁମେ ଆସ, ଆମେ ତୁମକୁ କିଛି ରୂପ ଦେଇ ପୂଜା କରିବୁ। ଦାରୁ ସିନା ଆସିଗଲା, ହେଲେ ସେ ଦାରୁରେ କୌଣସି ବି କାରିଗର ଗୋଟିଏ ମୂର୍ତ୍ତି ବନେଇ ପାରିଲେନି। ଏସବୁ ଦେଖି ରାଜା ପୁଣି ଥରେ ଚିନ୍ତାମଗ୍ନ ହୋଇ ସଭାରେ ବସିଥାନ୍ତି ଓ ମନ୍ତ୍ରୀ ପରିଷଦମାନଙ୍କୁ ଜଣାଉଥାନ୍ତି, ଦୂର ଦୂରାନ୍ତରୁ ଯେଉଁଠାରୁ ବି ହେଉ ଭଲ। ଠିକ୍ ଏହି ସମୟରେ ସଭାରେ ଆସି ପହଞ୍ଚିଲେ ଏକ ବୃଦ୍ଧ ଲୋକ ଓ ରାଜାକୁ ଜଣାଇଲେ, ରାଜା, ମୁଁ ବହୁତ ଦୂରରୁ ଆସିଛି। ମୁଁ ମୂର୍ତ୍ତି କାରିଗର କାମ କରେ। ଏସବୁ ଶୁଣି ରାଜା ବହୁତ ଖୁସି ହୋଇଗଲେ ଓ ସେ କାରିଗରଙ୍କୁ କହିଲେ, ତମେ ପାରିବ କି ମୋ ପାଇଁ ଗୋଟିଏ ମୂର୍ତ୍ତି ତିଆରି କରିଦେଇ ଏଇ ଦାରୁରେ?
ସେ ବୃଦ୍ଧ ଲୋକ ମୂର୍ତ୍ତି ତିଆରି କରିବା ପାଇଁ ରାଜି ହୋଇଗଲେ ଏବଂ ରାଜାଙ୍କ ପାଖରେ ସର୍ତ୍ତ ରଖିଲେ, ମୁଁ ଯେଉଁଠାରେ ମୂର୍ତ୍ତି ତିଆରି କରିବି ସେହି କୋଠରୀରେ 21 ଦିନ ପର୍ଯ୍ୟନ୍ତ ବନ୍ଦ ରହିବି। 21 ଦିନ ପର୍ଯ୍ୟନ୍ତ ନା ମୁଁ ଅନ୍ନ ଜଳ କିଛି ସ୍ପର୍ଶ କରିବି, ନା 21 ଦିନ ପର୍ଯ୍ୟନ୍ତ ସେ ଦ୍ୱାର। ଏହାପରେ ରାଜାଙ୍କ ଅନୁମତି ନେଇ ବୃଦ୍ଧ ଲୋକ ଜଣକ ମୂର୍ତ୍ତି ତିଆରି କାର୍ଯ୍ୟରେ ଲାଗିଗଲେ ଏବଂ ସେ କୋଠରୀରେ ଯାଇ ମୂର୍ତ୍ତି ତିଆରି କଲେ। ମୂର୍ତ୍ତି ଯେଉଁ କୋଠରୀରେ ତିଆରି କରେ ସେହି ପଥ ଦେଇ ରାଣୀ ସବୁବେଳେ ଭ୍ରମଣ କରୁଥାନ୍ତି। ଏମିତି 15 ଦିନ ହେଇଗଲା। ରାଣୀ ଦେଖିଲେ ଆଉ 15 ଦିନ ପରେ କିଛି ବି ଶବ୍ଦ ଶୁଭୁନାହିଁ ଏବଂ ରାଜାଙ୍କୁ ଯାଇ ଜଣାଇଲେ, ହେ ମହାରାଜ, ସେ ବୃଦ୍ଧ ଲୋକ ଜଣକ ଆଉ ବୋଧହୁଏ ଆଉ ଜୀବିତ ନାହାନ୍ତି। ସେଥିପାଇଁ ମୁଁ ଦ୍ୱାର ଖୋଲିବା ପାଇଁ ଅନୁରୋଧ କରୁଛି। ରାଜା କହିଲେ, ନୁହେଁ ମହାରାଣୀ, ସେ ବୃଦ୍ଧ ଲୋକ ଜଣକ ସର୍ତ୍ତ ରଖିଥିଲେ 21 ଦିନ ପର୍ଯ୍ୟନ୍ତ କେହି ଯେମିତି କବାଟ ଖୋଲିବେ ନାହିଁ। ଏହା ଶୁଣି ରାଣୀ ଜିଦ୍ ଧରି ବସିଲେ। ସେ ବୃଦ୍ଧ ଲୋକ ଜଣକ କିଛି ଖାଇନାହାନ୍ତି କି ପିଇନାହାନ୍ତି, ସେ କ'ଣ ଆଉ ଜୀବିତ ଥିବେ? ଏକଥା ଶୁଣି ରାଜା ଦ୍ୱାର ଖୋଲିବାକୁ ଗଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଦ୍ୱାର ଖୋଲି ଦେଖନ୍ତି ଭଗବାନ ଅଧା ଗଢ଼ା ହୋଇ ରହିଛନ୍ତି। ନା ତାଙ୍କର ହାତ ପୂର୍ଣ୍ଣ ହେଇଛି ନା ଗୋଡ଼ ପୂର୍ଣ୍ଣ ହେଇଛି। ଆଉ ସେଇ କୋଠରୀରେ ବୃଦ୍ଧ କେହି ବି ନାହାନ୍ତି। ସେଠି ମନ ଦୁଃଖ କରି ରାଜା କହିଲେ, ହେ ପ୍ରଭୁ, ମୁଁ କ'ଣ କଲି? ଆପଣଙ୍କୁ ଅଧା ଗଢ଼ା କରି ରଖିଦେଲି। ଏହାପରେ ଶୂନ୍ୟବାଣୀ ହେଲା, ମୁଁ ଏହି ବେଶରେ ଶ୍ରୀ ଜଗନ୍ନାଥ ନାମରେ ପୂଜା ପାଇବି। ମୋତେ ଏହା ଥିଲା ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୀବନ କାହାଣୀ। ଦୟାକରି এই ଗପଟି ଯଦି ଭୁଲ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଠିକ୍ କରି ଜଣାଇବେ। ଏ ଗପଟି ମୁଁ ମୋ ଜେଜେମାଙ୍କ ଠାରୁ ଶୁଣିଥିଲି। ଆପଣ ମଧ୍ୟ ଆପଣମାନଙ୍କ ପିଲାମାନଙ୍କୁ ଆମ ସଂସ୍କୃତି ପରମ୍ପରା ବିଷୟରେ ଜଣାଇ ଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ।